Sudah kurang rambu. Namaskar Brahmapur. Team Music Nibedita Megha Sahuko Prajojanare News 7 Odisha ra milito udyamare amar jo sundar prayas kara jaichi sethire Priti Patnaik mu Babula Mahapatra apanko manako pai प्रत्येक सप्ताह सप्ताह गोटाए गोटाए अध्याय नुआ नुआ अतिथि आपरे पहुँचु आज अध्यायर अतिथि होती नाट्य प्रदीप नाट्य गुरु नाट्य निर्देशक श्री मदन मोहन मिश्र पिता नाम स्वर्गत अनंत मिश्र माता नाम स्वर्गत अन्नपूर्णा मिश्र आज से नाट्य गुरु नाट्य प्रदीप ପ୍ରତ୍ୟେକ ବାସୀ ମାନଙ୍କୁ ଜାଣିବା ପାଇଁ ସୁଯୋଗ କର ଆସନ୍ତୁ ତାଙ୍କ ସହିତ କିଛି ଆମେ ମୁହୂର୍ତ୍ତ ବିତାଏ ଆମେ ତାଙ୍କୁ ତାଙ୍କ ଜୀବନର କାହାଣୀ ଶୁଣିବା ଆପଣଙ୍କ ଜନ୍ମ କୋଉ ମାସରେ ହେଇଥିଲା ଆଉ କୋଉ ସ୍ଥାନରେ ହେଇଥିଲା ଦେଖନ୍ତୁ କହୁଛନ୍ତି ପ୍ରତାପ ଧନର୍ଯ୍ୟପୁର ଶାସନ 1956 ମସିହାରେ ଏପ୍ରିଲ ମାସରେ 1 ତାରିଖ ଦିନ ମୁଁ ଜନ୍ମଗ୍ରହଣ କରିଥିଲି ଆଉ ସେ ଗାଁର ନାଁ ହଉଛି ପ୍ରତାପ ଧନର୍ଯ୍ୟପୁର ଶାସନ ଯାହାକି ବୁଗୁଡା ଆଉ ବାଲିପଦର ମଝିରେ ଅବସ୍ଥିତ ପିଲାବେଳୁ ନାଟକ ପ୍ରତି କଳା ପ୍ରତି ମୋର ଦୁର୍ବଳତା ଥିଲା ଗାଁରେ ଯେତେବେଳେ ରଜା ନାଟକ ରାଧା ପ୍ରେମ ନୀଳା ନାଟକ ହୁଏ ମୁଁ ପୁରା ସେ ଡାଇଲଗ ସହିତ ସବୁ ମୁଖସ୍ଥ କରିଦେଇଥାଏ ଆଉ ସେ ନାଟକ ପରିବେଷଣ ସମୟରେ ଉଠିକି ଯାଏନି ମୋର ମନେ ଅଛି ସ୍ପଷ୍ଟ ଆମ ଗାଁରେ ଥରେ ପାଲା ନାଟକ ହଉଥିଲା ସେ ଗୋଟେ ଯୋଉ ପାଲା ବାଲା ପ୍ରଥମ ଯୋଉ ଡାଇଲଗଟା କହିଥିଲା ସେକେଣ୍ଡ ଟାଇମ୍ ସେଇଟା ରିପିଟ୍ କଲାବେଳକୁ ଭୁଲ ଉଚ୍ଚାରଣ କଲା ସେତେବେଳକୁ ମୋର ବୟସ 8 ବର୍ଷ କି 9 ବର୍ଷ ମୁଁ ସେଟା ସଂଶୋଧନ କରିବା ପାଇଁ ନିଜେ ଉଠିକି ଠିଆ ହେଇପାରିଲି ବୋଲି ଭାଇନା ତମେ ଏତେବେଳକୁ ଏଇଟା ଭୁଲ କରିଦେଲ ଆଗରୁ ଦୁର୍ଯ୍ୟୋଧନ କହିଥିଲ ଏବେ ମହାମନି କହିଲ ସିଏ ମତେ ସେଟା ବୁଝିଲେ ଯେ ମହାମନି ଯାହା ଦୁର୍ଯ୍ୟୋଧନ ତାହା ଦୁର୍ଯ୍ୟୋଧନର 100ଟା ନାଁ ଅଛି ସେଥିପାଇଁ ସେମିତି କିଛି ନାହିଁ ମୋର ସାହସ ହେଲା ଉଠିକି ଠିଆ ହେବାଟା ମୋର ଆଜି ଯଦି ସେଟା ମନେ ପଡ଼ୁଛି ଯେହେତୁ ମୁଁ କିଛି ଶିକ୍ଷା ପାଇଁ ସେତେବେଳକୁ ଚାହୁଁଥିଲି କିଛି ଦିନ ପରେ ବ୍ରହ୍ମପୁର ପାଠ ପଢିବା ପାଇଁ ଆସିଲି ବ୍ରହ୍ମପୁରରେ କମାପଲ୍ଲୀରେ ଗୋଟେ ବିରାଟ ସେତେବେଳେ ଇନଷ୍ଟିଚ୍ୟୁଟ୍ ଥାଏ ଯୋଉଠି ନାଚ ଡ୍ରାମା ସବୁ ହଉଥାଏ ଟିକେ ଟିକେ କଣେଇ କଣେଇକି ଯାଇ ଦେଖୁଥାଏ ସେମାନେ ସବୁ ପଢିବ ସେ କେଉଁ ନାଟଫାଟ ସବୁ ହଉଛି ସେତେବେଳେ ସ୍କୁଲରେ ପଢୁଥାଏ ମୁଁ ମୋର ମନ ଅଛି ନବମ କ୍ଲାସରେ ପଢୁଥାଏ ଗୋଟେ ନାଟକ ହେଲା ଗାଁ କନ୍ୟା ସିଂହାଣି ଲାଗି ସେ ବହିରେ ମତେ ରୋଲ ମିଳିନଥିଲା ମୁଁ ହେଡ଼ ସାର୍ଙ୍କୁ ଯାଇ କହିଲି ମତେ ଗୋଟେ ସାର୍ ରୋଲଟେ ଦିଅନ୍ତୁ ମତେ ଗୋଟେ ଲେଡିସ୍ ରୋଲଟେ ଦିଆହେଇଥିଲା ଆଉ ମୁଁ ତାକୁ ନିଖୁଣ ଭାବରେ କରିଥିଲି ତାପର ବୟସ ଯେତେବେଳେ ନାଟକ ହେଲା ପିଲି ସଜ ନାଟକ ସେତେବେଳେ ମୁଁ କିଛି କିଛି ନାଟକ ବିଷୟରେ ଜାଣିଲିଣି ମୁଁ ନିଜେ ଡାଇରେକ୍ସନ୍ ଦେଇକି ଗୋଟେ ନାଟକ କରିଥିଲି ପିଲି ସଜ ନାଟକ ସୁପର ହିଟ୍ ନାଟକ ହେଇଥିଲା ମୋର ମନେ ପଡ଼ିଲା ଆଉ ସେଇଟା ହଉଛି ଶେଷ ନାଟକ ସେ ନାଟକ ପରେ ମୁଁ ନିଜେ ନିଜେ ନାଟକ କେମିତି କରିବି ଡ୍ରାମାର ଧାରା କଣ ମୁଁ ସେ ବିଷୟରେ ଚିନ୍ତା କଲି ମାଟ୍ରିକ ପରୀକ୍ଷା ଦେଲାବେଳକୁ ମୁଁ ଖାଲି ଚିନ୍ତା କରୁଥିଲି ମୁଁ କେମିତି ମାଟ୍ରିକ ପରୀକ୍ଷାଟା ଦେଇଦେବି ବାସ୍ ନାଟକ କୋଉଠି ହଉଛି ଡ୍ରାମା କୋଉଠି ହଉଛି କଲଚରାଲ ଆକ୍ଟିଭିଟି ସେ କୋଉଠି ହଉଛି ମୁଁ ସେଠିକି ଯିବି ମୋର ସ୍ପଷ୍ଟ ମନେ ଅଛି 1973 ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେଲି ସେତେବେଳେ ନିମେଇ ପଟ୍ଟନାୟକ ନାଟକ କରୁଥାନ୍ତି ନିମେଇ ପଟ୍ଟନାୟକ ସଂସ୍ଥା ଉତ୍କଳୀୟ ସର୍ବୋନ୍ନତି ସମିତିରେ ମୁଁ ସେଥିରେ ଜଏନ୍ କଲି ୟା ଭିତରେ ମୋର ମନେ ଅଛି ଗୋଟେ ଛୋଟ ଜିନିଷ ସପ୍ତମ କ୍ଲାସରେ ମୋ ପରିବାରକୁ ରାଜା ହରିଶ୍ଚନ୍ଦ୍ର ନାଟକ ହଉଥିଲା ଆଦିଶ କଲେନରେ ସେଥିରେ
गुरुत्वपूर्ण जिनस भल नाटक करपुर साधारण मत खबर आसला फादर सीरीयस आम मुहूर्त रही अनिच्छा सत्वे राजुपाड़ी अनुरोध कल राजुपाड़ी डाक निर्देश मो बापा अवस्था खराब आटक कर छाड़ा राजी नुहत लास्ट स्टेज से दिन कि बहुत नुहे तो कार्य बापा ये कार्य करने को आसे कि सब कम कर दुख कल नाटक टाइम परेशन कर प्रेरणा प्रथम प्रेरणा हूँ मोर मामू शशुर जो त्रिनाथ शतपथी सी नाटक निर्देशन को बहुत नाटक अभिनय कर देखी से गोटे पॉइंट टू पॉइंट धारती गोटे नाटक सनिया रोल करी गोटे क्यूट रोल भूमिकार से कंप्लीट करते मुझे डायलग कर डक्टर बाबू को मुझे डक्टर बाबू मो माँ बंशी ना ना सी आउ थे कह डर बाबू मो माँ बंशी कि ना थी ना गाल चापड़ा बाजला कौन जहाँ लिखाई मुझे भल भाव कह डर मो माँ बंशी कि ना ना डक्टर बाबू लिखाई तू तो सन्या के शिक्षित नुह तू डाक्टर कहू ना डक्टर कहू से मैं आज मन अच्छी से नाटक प्राधान्य दिए जे जहाँ जी जो थे योग्य से भाषा जीवन
ପ୍ରିନ୍ସ ବିଷୟର ସବୁ କିଛି ଆପଣଙ୍କ ମନରେ ସବୁବେଳେ ନାଚୁଛି କେମିତି କିଛି ନାଟକ ଗୋଟିଏ ସେ ତ ସବୁବେଳେ ସେ ପ୍ରେଜେଣ୍ଟେସନ ପାଇଛି କିନ୍ତୁ ପରନୁହରେ ଆପଣଙ୍କର ଗୋଟେ ନାଟକ ହେଇଥିଲା ଯୋଉଟାକି କିଛି ନିର୍ଦ୍ଦେଶକ ସେତେବେଳକୁ ମତେ ଭଲ ହବନି ନାଟକ ବୋଲି ଦୃଢ ଭାବରେ କହିଥିଲେ 1989 ଡିସେମ୍ବର ମାସରେ ଗୋଟେ ନାଟକ ହେଇଥିଲା ପରନୁହରେ ଆପଣାର ସର୍ଟ ବଜେଟ୍ ନାଟକ ଲେଡ଼ି ଆର୍ଟିଷ୍ଟ ଗୋଟିଏ ସେଟ୍ରେ କମ୍ ଖର୍ଚ୍ଚରେ ହବ ତାକୁ ଚିନ୍ତା କରିକି ନାଟକ ଲେଖା ହେଇଥିଲା ସେ ନାଟକରେ ଏତେ ମତେ ଆସିଥିଲା କମେଣ୍ଟସ ଯେ ନାଟକ ଭଲ ହବ ନାହିଁ ବୋଲି ଭଲ ହିରୋଇନ୍ଟା ମତେ ମିଳିଲାନି ଗୋଟେ ନୂଆ ହିରୋଇନ୍ ଧରିକି ମୁଁ କାମ କରୁଥିଲି କିନ୍ତୁ ସେ ନାଟକ ସୁପର ହିଟ୍ ନାଟକ ହେଲା ଆପଣ ସେ ନାଟକ ସରିଲା ପରେ ଯୋଉ ପ୍ଲେଜେଣ୍ଟଟା ମୁଁ ପାଇଥିଲି ଆଉ ଭାବୁଛି ସେମିତି କେବେ ମତେ ମିଳିନି ଆଉ ସେ ନାଟକ ଆଜି ପର୍ଯ୍ୟନ୍ତ 250 ଜାଗାରେ ହେଇଛି ମୁଁ ସେ ନାଟକକୁ ନିଜେ ମଧ୍ୟ 16-17 ଥର କହିସାରିଲି ସେଇଟା ଗୋଟେ ସୁନ୍ଦର କ୍ୱେଶ୍ଚିନ୍ କିଏ ବିଶ୍ୱାସ କରିବେ ନାହିଁ ମୁଁ କିନ୍ତୁ କହୁଛି ସମ୍ପୂର୍ଣ୍ଣ ମୁଁ ଗାଁରେ ଥିଲାବେଳକୁ ଯାହା ପାଉଥିଲି ମୋ ବୋଉ ଯାହା ରାନ୍ଧିକି ଦେଉଥିଲା ସେ ଜିନିଷ ମୁଁ ଖାଏ ପ୍ରାୟ ସପ୍ତାହରେ 2 ଥର ସନ୍ତୁଳା କାଞ୍ଜି ଧରୁଟିଏ ଖାଇବି ମାଛ ଭଜା ପ୍ରିୟ ଆଉ ଚିକେନ ମଟନ ପ୍ରତି ମୋର ଦୁର୍ବଳତା ଟିକିଏ ବି ନାହିଁ ଥିଲେ ମିଳିଲା ଖାଇବି ନହେଲେ ନାହିଁ ସେଇଥିପାଇଁ ଆପଣ ଏଇ ବୟସରେ ବହୁତ ଫିଟ୍ ରହୁଛନ୍ତି କାରଣ ହଉଛି ସତୁଳା କାଞ୍ଜି କାଞ୍ଜି ଶାଗ ଏଇଟା ତ ଆମର ପ୍ରାଧାନ୍ୟ ଖାଦ୍ୟ ନାଇଁ ଫିଟ୍ ରହିବା କଥା ବୋଲେ ମୁଁ ମୋର ଆଉ ଜଣେ ଗୁରୁଙ୍କୁ ପାଇଥିଲି ଯେ ଯଦି ଫିଟ୍ ରହିବ ତମେ ତ କିଛି କରିପାରିବ ନାହିଁ ତେଣୁ ଫିଟ୍ ରହିବାକୁ ପଡିବ ଫିଟ୍ ରହିଲେ ତୁମେ କିଛି ହେଲେ କାମ କରିପାରିବ ତେଣୁ ବାଧ୍ୟ ଆଉ ଫିଟ୍ ରହିବା ପାଇଁ ସକାଳୁ ମୁଁ ଟିକେ ଏକ୍ସରସାଇଜ୍ କରୁଛି ଜଗିଂ ଫଗିଂ ମଧ୍ୟ କରୁଛି ବର୍ତ୍ତମାନ ଚାଲିଛି 1983 ମୁଁ ମୋର ହବିଜ ଚଲେଇଛି ସାର୍ ଆପଣ 1000ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି 500ରୁ ଉର୍ଦ୍ଧ୍ୱ ନାଟକରେ ଆପଣ ସହକଳାକାର ହିସାବରେ ପାର୍ଟିସିପେଟ୍ କରିଛନ୍ତି 400ରୁ ଉର୍ଦ୍ଧ୍ୱ ନାଟକ ଲେଖିଛନ୍ତି ଆପଣ ତ ଏଇଠି ଆପଣ ଥକି ଯାଇନାହାନ୍ତି ଆଗକୁ ଆପଣ କଣ କରିବାକୁ ଚାହୁଁଛନ୍ତି ଆଉ ଆଗକୁ ଯିଏ ନିର୍ଦ୍ଦେଶକ ହିସାବରେ ବାହାରୁଛନ୍ତି ତାଙ୍କ ପାଇଁ କଣ କହିବାକୁ ଚାହୁଁଛନ୍ତି ଆପଣ ଏଇଟା ଆମ ଦର୍ଶକ ପ୍ରକୃତରେ ଆପଣ କହିଲେ ଥକିବାର ଚାନ୍ସ ନାହିଁ କାହିଁକି ନା ଭଗବାନ ମତେ ଦେଇଛନ୍ତି ନାଟକ କରିବା ପାଇଁ ମୁଁ କରିବି ସମୟ କହିବ କେଉଁଦିନ ଥକିବି ଯୋଉଦିନ ଦର୍ଶକ ଚାହିଁବେ ଯେ ଆଉ ତମର କାର୍ଯ୍ୟ ଆମ ପାଇଁ ତମେ ଆଉ ଆଉ ଥକିଗଲଣି ଆଉ ଆମ ପାଇଁ ଦରକାର ନୁହେଁ ସେଦିନ ମୁଁ ବସି ପଡ଼ିବି କିନ୍ତୁ ବର୍ତ୍ତମାନର ନିର୍ଦ୍ଦେଶ ମୁଁ କହିବି ଯେ ପିଲାମାନେ ନାଟକ ସହଜ କଥା ନୁହଁ ଗୋଟିଏ ନାଟକ କରିବାକୁ ହେଲେ ଭାବି ଚିନ୍ତିକି ନାଟକ କରିବା ବହୁତ କଷ୍ଟ ପ୍ରଥମେ ଚିନ୍ତା କର ଯେ କେଉଁ ଚରିତ୍ର ସହିତ କେଉଁ ଚରିତ୍ର ସହିତ ସାମଞ୍ଜସ୍ୟ ରଖିକି ନାଟକ କରିବ ଆଜିକାଲିର ସେଇ ଜିନିଷ ନାହିଁ ମୁଁ ବହୁତ ଦେଖୁଛି ଯେ ଜଣେ ଗୋଟିଏ ନାଟକ କରିଦେଲେ ସେ ନିର୍ଦ୍ଦେଶକ ହେଇଯାଉଛି କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଛାତି ଡକ୍ ଡକ୍ କରୁଛି କାଳେ କୋଉଠେ ନାଟକ କଲା ଭିତରେ କୋଉଠି ଭୁଲଟେ ରହିଯିବ କିଏ ବାଛିଦେବ କିଏ ଜାଣିପାରିବନି ସେ ଭୟଟା ଆଜି 1000 ନାଟକ ନିର୍ଦ୍ଦେଶନ ଦେଲା ପରେ ମଧ୍ୟ ଭୟ ରହିଛି ନାଟକ ସରିଲେ ଖୁସି ଲାଗୁଛି ତେଣୁ ଆପଣଙ୍କ ଯୋଉ ଏଇଟା ଭାବୁଛନ୍ତି କି ଗୋଟେ ନାଟକ ନିର୍ଦ୍ଦେଶନା ଦେଲେ ଦେଖୁଥିବା ଦର୍ଶକ ସେମାନଙ୍କ ସାମାଜିକ ପରିସ୍ଥିତି ଉପରକୁ ପ୍ରଭାବ ପକାଉଛି ସେମାନଙ୍କ ଜୀବନକୁ ପ୍ରଭାବ ପକାଉଛି ସେଇଥିପାଇଁ ଆପଣ ସବୁବେଳେ ଠିକ କଥା ଆମେ ନାଟକ କଣ ପାଇଁ କରୁଛେ ସମାଜରେ ପ୍ରଭାବ ସୃଷ୍ଟି କରିବା ପାଇଁ ସମାଜର ଗୋଟେ ବିଶେଷ ଘଟଣା ଘଟିଗଲା ନହେଲେ ବିଶେଷ ଘଟଣା ଘଟିବାକୁ ଯାଉଛି ଆମେ ତାକୁ ଯଦି ନାଟକ ମାଧ୍ୟମରେ ଦେଖେଇବା ଲୋକେ ଅଟୋମେଟିକ ସେଟା ବୁଝିଯିବେ ଯୋଉଟାକୁ ଆପଣ କହିଲେ ମଧ୍ୟ ବୁଝିପାରିବେ ନାହିଁ ଘଟଣା ବହୁଳ ଜିନିଷ ଗୁଡାକୁ ନାଟକ ମାଧ୍ୟମରେ ପ୍ରେଜେଣ୍ଟ କଲେ ଅଟୋମେଟିକ ଲୋକେ ବୁଝିଯିବେ ତେଣୁ ସମାଜରେ ଏଇଟା ହଉଛି ଗୋଟେ ବଡ କେନ୍ଦ୍ରୀଭୂତ ନାଟକ ମାଧ୍ୟମରେ ଲୋକ କିଛି ଗ୍ରହଣ କରୁଛନ୍ତି ଅଲଗା କୋଉ କାମରେ
ନାଟକ ସାରିଲା କିଛି ନାହିଁ, କିନ୍ତୁ ଯେତେବେଳେ ପିଲାବେଳେ ମୁଁ ଯଦି ନାଟକ ଲାଇନ୍ରେ ଆସିନଥାନ୍ତି, ଗୋଟେ କୁସ୍ତି ଯୋଦ୍ଧା ବର୍ତ୍ତମାନ ମଲ୍ଲ କି ବକ୍ସିଂ କୋଚା ଯାଇଥାନ୍ତି, କାହିଁକିନା ପିଲାବେଳେ ମୋର ଆଗ୍ରହ ଥିଲା, ମୋ କୁସ୍ତି ପ୍ରତିଯୋଗିତା କରୁଥିଲି, ମୋତେ କରୁଥିଲି ମୋତେ ଜଣେ କହିଲା ଯେ ତମର ବଡି ଆଉ ବ୍ୟାଙ୍କ ହବନି, ଫ୍ୟାକ୍ସନ କରିବନି, ତମେ ଅଭିନୟ କରିପାରିବ ନାହିଁ, ତେଣୁ ମୁଁ ସେସବୁ ଛାଡ଼ିଦେଲି। କିନ୍ତୁ ଆଜି ମୋର ଚାଲି ଧାଇଁବା ଆଉ ଆମର ଜଗିଂ ଏସବୁ ମୁଁ ରଖିଛି। ଆପଣ ଏଇ ଅଧ୍ୟାୟକୁ ଅତିଥି ମିଳିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣଙ୍କ ଜୀବନର କିଛି ଆମେ ବି ନଜାଣିଥିବା, ଦର୍ଶକମାନେ ବି ନଜାଣିଥିବା କଥା ଦର୍ଶକ ସାମ୍ନାକୁ ଆସିଛି। ଆପଣ ସେଇଠି ଅତିଥି ହେଇଛନ୍ତି, ଆପଣ ଭଳିଆ ସୁନାମଧନ୍ୟ ବ୍ରହ୍ମପୁରର ଗୋଟେ ଶ୍ରେଷ୍ଠ ନିର୍ଦ୍ଦେଶକ ଏଇଠି ଅତିଥି ହେଇଥିବା ଯୋଗୁଁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛି। ଆଉ ନ୍ୟୁଜ୍ 7 ଓଡ଼ିଶା ଚ୍ୟାନେଲର ମିଳିତ ଉଦ୍ୟମରେ ମେଘା ସମଙ୍କର ବରିଷ୍ଠ ପ୍ରଯୋଜନାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଦ୍ୱାରା ବହୁତ କଳାକାର ଉପକୃତ ହେବେ। ଏ କାର୍ଯ୍ୟକ୍ରମ ଚାଲିବା ଉଚିତ। ଏ ଯେଉଁ ବାବୁଲା ଭାଇ ଆଉ ଆମର ପ୍ରୀତି ମ୍ୟାଡ଼ାମ୍ ଏ ଯେଉଁ କିନ୍ନରମାନଙ୍କର ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେତୃତ୍ୱ ହେଉଛି ଗୋଟେ ବଢ଼ିଆ ନେତୃତ୍ୱ। ଏଇ କାମ ବଜାୟ ରହୁ ଆଉ ସମସ୍ତଙ୍କର ଉତ୍ତରତ ଉନ୍ନତି ହଉ। ଧନ୍ୟବାଦ। ନମସ୍କାର।